କ'ଣ 90 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନର ରାଜଧାନୀକୁ ଦଖଲ କରିନେବ ତାଲିବାନ ଓ ଭାରତ ଦେଇଥିବା କେଉଁ ଲଢୁଆ ହେଲିକପ୍ଟରକୁ ତାଲିବାନ ମାନେ ତା ନିଜ କଣ୍ଟ୍ରୋଲକୁ ନେଇଛନ୍ତି? ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଆଫଗାନିସ୍ତାନରେ ଦିନକୁ ଦିନ ଜୋରସୋରରେ ବଢି ଚାଲିଛି ତାଲିବାନ ସଂଗଠନ। ଏହି ସଂଗଠନ ସୁରକ୍ଷା କର୍ମୀଙ୍କ ସହ ଲଢେଇ କରି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛନ୍ତି। ଏହି କ୍ରମରେ ଆସନ୍ତା 30 ଦିନ ମଧ୍ୟରେ ସଂଗଠନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ନିଜର ଦବଦବା ଦେଖାଇଛି। ଏହାପରେ 90 ଦିନ ମଧ୍ୟରେ ପୁରା କାବୁଲକୁ ନିଜ ନିୟନ୍ତ୍ରଣକୁ ନେଇଯିବ ବୋଲି ଆମେରିକାର ଗୁଇନ୍ଦା ବିଭାଗ ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି। ଏହି ରିପୋର୍ଟରେ ଥିବା କିଛି ତଥ୍ୟକୁ ଆମେରିକା ପ୍ରତିରକ୍ଷା ବିଭାଗ ଜଣେ ଅଧିକାରୀ ରଏଟର୍ସକୁ ଅବଗତ କରିଛନ୍ତି। ଅଧିକାରୀ ଜଣଙ୍କ ନିଜ ନାଁ ଗୋପନ ରଖି କହିଛନ୍ତି, ଆମେରିକା ନେତୃତ୍ୱାଧୀନ ସେନାବାହିନୀ ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନ ଆତଙ୍କୀ ସଂଗଠନ ସକ୍ରିୟ ହୋଇ ଉଠିଛି। ସଂଗଠନ ବିଭିନ୍ନ ସ୍ଥାନରେ ଆକ୍ରମଣ କରି ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରିବାରେ ଲାଗିଛି। ଏବେ ରାଜଧାନୀ କାବୁଲ କେତେ ଦିନ ଯାଏଁ ତାଲିବାନ କବଳରୁ ସୁରକ୍ଷିତ ରହୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏହା ଉପରେ ଆମେରିକା ଗୁଇନ୍ଦା ବିଭାଗ ଗୋଟିଏ ରିପୋର୍ଟ ଦେଇଛି। ଏହି ରିପୋର୍ଟ ଅନୁଯାୟୀ, ତାଲିବାନ ଏବେ ଯେଉଁଭଳି ଉଗ୍ର ରୂପ ଧାରଣ କରିଛି, ସେହିଭଳି ସ୍ଥିତିରେ ସଂଗଠନ 90 ଦିନ ମଧ୍ୟରେ ପୁରା କାବୁଲକୁ ନିଜ ଅକ୍ତିଆରକୁ ନେଇଯାଇପାରେ। ଯେ ଏହା ଶେଷ ପରିଣାମ ବା ନିଶ୍ଚିତ ଘଟିବ, ତା ଉପରେ ଗ୍ୟାରେଣ୍ଟି ନାହିଁ। ଆଫଗାନିସ୍ତାନ ସୁରକ୍ଷା କର୍ମୀମାନେ ଚାହିଁଲେ ନିଜର କ୍ଷମତା ବଳରେ ତାଲିବାନ ସଂଗଠନକୁ ଅଟକାଇ ପାରିବେ। ତେଣୁ ସୁରକ୍ଷା କର୍ମୀମାନେ କେମିତି ମୁକାବିଲା କରୁଛନ୍ତି, ତାହା ଦେଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତାଲିବାନ ଏବେ ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ଦଖଲ କରିସାରିଲାଣି। ସେହିପରି 11ଟି ପ୍ରାଦେଶିକ ଅଞ୍ଚଳର ରାଜଧାନୀ ମଧ୍ୟ ତାଲିବାନ କବଳରେ ରହିଛି। ସଂଗଠନ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରୁଥିବା ବେଳେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଟା କି ହେଲା ଭାରତ ଉପହାର ଆକାରରେ ଆଫଗାନିସ୍ତାନକୁ ଦେଇଥିବା ଗୋଟିଏ ଲଢୁଆ ହେଲିକପ୍ଟରକୁ ତାଲିବାନ ଆତଙ୍କବାଦୀମାନେ ଦଖଲ କରିନେଇଛନ୍ତି। ଏୟାରଫିଲ୍ଡରେ ଉକ୍ତ ହେଲିକପ୍ଟରଟି ରହିଥିବା ବେଳେ ତାଲିବାନ ସଂଗଠନର ସଦସ୍ୟମାନେ ସେଠାରେ ମୁତୟନ ରହିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ହେଲିକପ୍ଟର ସହ ଫଟୋ ମଧ୍ୟ ଉଠାଉଛନ୍ତି। ତାଲିବାନ ଦାବି କରିଛି ଯେ ସଂଗଠନ ଏଏମ୍ଆଇ 24 ହେଲିକପ୍ଟରକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏହି ଲଢୁଆ ବିମାନ ଭାରତ ସରକାର ଆଫଗାନିସ୍ତାନ ଫୋର୍ସକୁ ଉପହାର ଆକାରରେ ଦେଇଥିଲା। ଆଫଗାନିସ୍ତାନର କାଣ୍ଡୁଜରରେ ଏହି ହେଲିକପ୍ଟରଟି ରହିଥିଲା। ଏହାକୁ ସଂଗଠନର ସଦସ୍ୟମାନେ ଦଖଲ କରିନେଇଥିବା ବୋଲି ତାଲିବାନ କହିଛି। ତାଲିବାନ ସଂଗଠନ କଣ୍ଡୁଜ ଏୟାରପୋର୍ଟକୁ ଦଖଲ କରିଥିବା ଭିଡିଓ ଓ ଫଟୋ ବି ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଏହି ହେଲିକପ୍ଟର ବ୍ଲେଡ୍ ଗୁଡ଼ିକ ନାହିଁ। ସମ୍ଭବତଃ ଆଫଗାନିସ୍ତାନର ସେନାମାନେ ଏହାକୁ ଆଗୁଆ ବାହାର କରିଦେଇଛନ୍ତି। କାରଣ ବ୍ଲେଡ୍ ଥିଲେ ହେଲିକପ୍ଟରକୁ ଆକ୍ରମଣ କରିବା ପାଇଁ ତାଲିବାନ ସଦସ୍ୟମାନେ ବ୍ୟବହାର କରିଦେଇ ପାରିଥାନ୍ତେ। ସେଥିପାଇଁ ବୋଧହୁଏ ସେଠାକାର ସେନାମାନେ ବ୍ଲେଡ୍ ଗୁଡ଼ିକୁ ଖୋଲି ଦେଇଛନ୍ତି। ସୂଚନାଯୋଗ୍ୟ, 2019ରେ ଭାରତ ସରକାର ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଆଫଗାନିସ୍ତାନ ଏୟାରଫୋର୍ସକୁ ଏଏମ୍ଆଇ 24 ହେଲିକପ୍ଟର ଉପହାର ଆକାରରେ ଦେଇଥିଲା। ଏହା ବାଦ ତିନୋଟି ଚିତା ହାଲୁକା ବିମାନ ମଧ୍ୟ ପ୍ରଦାନ କରିଥିଲା। ଏଥିମଧ୍ୟରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଦେଇଥିବା ତିନୋଟି ଚିତା ହାଲୁକା ବିମାନକୁ ମଧ୍ୟ ତାଲିବାନ ମାନେ କବ୍ଜା କରିନେବେ? ଏହା କରିପାରିବେ ନାହିଁ? ଆମକୁ କମେଣ୍ଟ ସେକ୍ସନରେ